ରାଇଟ୍ ଭିୟର୍ସ, ଆଉ କିଛି ସମୟ ମଧ୍ୟରେ ଷ୍ଟାର୍ଟ ହେଇଯିବ 9 ତରଙ୍ଗ ସିନେ ଆୱାର୍ଡ଼ସ୍ ପ୍ରେଜେଣ୍ଟିଂ ସ୍ପନ୍ସର୍ ୱାଇଲ୍ଡ ଷ୍ଟୋନ୍ ଏଣ୍ଡ ଆମର ଦେଖିପାରୁଥିବେ ଆପଣ କେତେ ଅଡ଼ିଏନ୍ସ ଅଛନ୍ତି ୟାର୍। ମୋତେ ଲାଗୁଛି ଆଜିର ଆୱାର୍ଡ଼ସ୍ ମାନେ ପୁରା ବବାଲ ହେବ, କମାଲ ହେବ, ଧମାଲ ହେବ। ବଟ୍ ଆମେ ଟିକେ ଅଡ଼ିଏନ୍ସମାନଙ୍କର ରିଆକ୍ସନ୍ ନେଇଯିବା ନା, କେମିତି ଲାଗୁଛି ସେମାନଙ୍କୁ ଏଇ ଆୱାର୍ଡ଼କୁ ଆସିକି ପ୍ରେଜେଣ୍ଟ ହେଇକି, ଆଉ ସେମାନେ ଏନ୍ଜୟ କରୁଛନ୍ତି। କେତେ ସବୁ ଷ୍ଟାର୍ସ ଅଲରେଡ଼ି ଆସିଗଲେଣି ଯେଉଁମାନେ ବ୍ୟାକ୍ ଷ୍ଟେଜ୍ରେ ଅଛନ୍ତି, ଆଉ କିଛି ସମୟ ମଧ୍ୟରେ ସେମାନେ ଆସିବେ ଷ୍ଟେଜ୍ ଉପରକୁ, ଆଉ ଦେବେ ପୁରା ଜି ଜାନ୍ ଲଗେଇକି ପରଫର୍ମାନ୍ସ ଆଣ୍ଡ ସେମାନେ ସମସ୍ତଙ୍କୁ ଦେବେ ପୁରା ଫୁଲ୍ ଅଫ୍ ଏଣ୍ଟରଟେନମେଣ୍ଟ। ବଟ୍ ଏଇଠି ଆମର ସମସ୍ତ ଅଡ଼ିଏନ୍ସ ମାନେ ଅଛନ୍ତି, ଦେଖନ୍ତୁ ଏଇଠି ଆମର ଭିୱର୍ସ ମାନେ ଯେଉଁମାନେ ତରଙ୍ଗ ଟିଭି ଦେଖନ୍ତି, ତରଙ୍ଗ ଟିଭିକୁ ବହୁତ ଭଲ ପାଇବା ଦେଖିଛନ୍ତି। ମ୍ୟାଡ଼ାମ ନମସ୍କାର, କେମିତି ଅଛନ୍ତି ଆପଣ? ଆଚ୍ଛା, ତରଙ୍ଗ ସିନେ ଆୱାର୍ଡ଼କୁ ଆସିକି ଆପଣଙ୍କୁ କେମିତି ଫିଲ୍ ହେଉଛି? ଓକେ, ଥ୍ୟାଙ୍କ ୟୁ ସୋ ମଚ୍। ବଟ୍ ଚାଲିଛି ଫେସବୁକ୍ରେ ଲାଇଭ୍, ୟୁଟ୍ୟୁବ୍ରେ ଲାଇଭ୍। ଆପଣ ତରଙ୍ଗ ଟିଭିର ଫେସବୁକ୍ ପେଜ୍କୁ ସବସ୍କ୍ରାଇବ୍ ଲାଇକ୍ କରନ୍ତୁ, ଏଣ୍ଡ ସହିତ ୟୁଟ୍ୟୁବ୍କୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଏଇଠି ଆମର ବହୁତ ସାରା ଭିୟର୍ସମାନେ ଅଛନ୍ତି, ଏଇ ଜଣେ ମ୍ୟାମ୍ ଅଛନ୍ତି। ମ୍ୟାଡ଼ାମ କୁହନ୍ତୁ, ଆଜି କେଉଁ ଷ୍ଟାର୍କୁ ଆପଣ ଦେଖିବା ପାଇଁ ଆସୁଛନ୍ତି ଏଠିକି? ତରଙ୍ଗରେ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ଆମେ ସେଇ ଷ୍ଟାର୍। ଆପଣଙ୍କର ଫେଭରେଟ୍ ଷ୍ଟାର୍ କିଏ, ଯେମିତିକି ଅରିନ୍ଦମ, ବାବୁଶାନ, ଅନୁଭବ, ଆପଣଙ୍କର ଫେଭରେଟ୍ କିଏ, ଅତି ପ୍ରିୟ କିଏ ଆପଣଙ୍କର? ଅନୁଭବ ବେଶୀ ପ୍ରିୟ। ଅନୁଭବଙ୍କୁ ବହୁତ ଭଲ ପାଆନ୍ତି? ଆଏ ହାଏ, କାଲୁ କଲନ କାଲିଆ, ଆବେ ଉପର ପଡ଼ି ମୋ କାହା ସହିତ ଲାଗେନି, ଆଏ ହାଏ କିଆ ବାଦେ। ତେବେ ଆହୁରି ଏଠି ଆମର ମ୍ୟାଡ଼ାମ ମାନେ ଅଛନ୍ତି, ତାଙ୍କୁ ଟିକେ ପଚାରିବା ନା। ଏଇଠି ଜଣେ ମ୍ୟାଡ଼ାମ ଅଛନ୍ତି ଯିଏକି ତରଙ୍ଗ ଟିଭିକୁ ବହୁତ ଭଲ ପାଆନ୍ତି, ତା ସହିତ ଆଜି ତରଙ୍ଗ ସିନେ ଆୱାର୍ଡ଼କୁ ଆସୁଛନ୍ତି। ମ୍ୟାଡ଼ାମ କୁହନ୍ତୁ, କେମିତି ଲାଗୁଛି ଏଠି? ହଁ, ତରଙ୍ଗ ମ୍ୟୁଜିକ୍ ବହୁତ ଭଲ, ତରଙ୍ଗ ଆୱାର୍ଡ଼ ଦେଖିବେ ବୋଲି ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଗୋଟାଏ ଦିନ ଆଗରୁ ଲାଇନ୍ରେ ଠିଆ ହେଇକି ଟିକେଟ୍ ପାଇଁ ପରେ 2 ଦିନ ଦୀପ ବି ଜାଳିଛୁ, ଟିକେଟ୍ କେତେବେଳେ ମିଳିବ, ବହୁତ ଏକ୍ସାଇଟେଡ଼ ଅଛୁ କେମିତି ତରଙ୍ଗ ହେବ। ମୋର ଫେଭରେଟ୍ ହେଉଛି ଅର୍ଚ୍ଚିତା, ଆଉ ତାର ତାଙ୍କର ପ୍ରଥମ ଫିଲ୍ମ ଅଛି କ'ଣ, ଏଇଟା ଆଇ ଲଭ୍ ନାଇଁ ଆଇ ଲଭ୍ ନିହାତି। ଆଉ କିଏ ଆପଣଙ୍କର ଫେଭରେଟ୍ ହିରୋ କିଏ? ମୋର ଫେଭରେଟ୍ ହିରୋ ବାବୁଶାନ, ଏବେ ଯେଉଁ କ'ଣ ସେ କି ବାରିକ, ଏବେ ସ୍ୱରାଜ, ସ୍ୱରାଜ ବାରିକ ସେଇଠୁ, ତାପରକୁ ସେ ଯେଉଁ ସବୁ ହିରୋକୁ ଆପଣ ବହୁତ ଭଲ ଭାବନ୍ତି? ବାପରେ, ଅଲିଉଡ଼ର ଜଣେ ସ୍ପେଶାଲ ଯିଏକି ତରଙ୍ଗ ଟିଭିକୁ ବହୁତ ହି ଭଲ ପାଇବା ଦେଇଛନ୍ତି। ତା ସହିତ ଏଇପଟେ ଦେଖନ୍ତୁ ଜଣେ କୁନି, କୁନରୁ ମୁନରୁ କୁନ୍ଦୁରୁ ମୁନ୍ଦୁରୁ, ସିଏ ଆଜି ଆସିଛନ୍ତି ଏଇପଟେ। ବହୁତ ତରଙ୍ଗ ମ୍ୟୁଜିକ୍ରେ ଯେତେବେଳେ ବାଜିରେ ଶନିବାର ରବିବାର ମୋର ତମେ ହେଉଛ ବହୁତ ଫେଭରେଟ୍। ଥ୍ୟାଙ୍କ ୟୁ ସୋ ମଚ୍। ଯାହା ହଉ, ଏମିତି ଯଦି ଆମର ଭିୱର୍ସ ମାନେ ଭଲ ପାଇବା ଦେବେ, ନିହାତି ଭାବରେ କଳାକାର ମାନେ ବହୁତ ଆଗକୁ ଯିବେ। ଥ୍ୟାଙ୍କ ୟୁ ସୋ ମଚ୍ ମ୍ୟାମ୍। ଏଇଠି ଜଣେ କୁନି ପୁଅ ଅଛନ୍ତି, ତମ ନାଁ କ'ଣ? ସେ କହିବନି, ସେ ଆଜି ମୌନ ବ୍ରତ ପାଳନ କରିକି ଆସିଛି ଯେ ମୁଁ ଆୱାର୍ଡ଼ ଦେଖିବା ପାଇଁ ଯିବି, ବଟ୍ କିଛି କାହା ସହିତ କଥା ବି ହେବି ନାହିଁ। ଆଚ୍ଛା ମ୍ୟାଡ଼ାମ ଗୀତ ବି ଭଲ ଗାଆନ୍ତି, ସେ ଗାଇବେ ଟିକେ ପରେ ଗାଇବେ। ଆଚ୍ଛା ଏଇଠି ମ୍ୟାଡ଼ାମ କେମିତି ଲାଗୁଛି ଆଜି ଆୱାର୍ଡ଼ ଶୋ? ବହୁତ ଭଲ ଲାଗୁଛି, ଆଉ ଏବେ ତ ଆୱାର୍ଡ଼ ଆରମ୍ଭ ହେଇନି, ଆପଣଙ୍କୁ କେମିତି ଭଲ ଲାଗୁଛି? ଟିକେ ମଜାମସ୍ତି କରିବା, ଗପସପ୍ କରିବା, ଟିକେ କିଡିଂ କରିବା। ଯାହା ଆମର କିଛି ସମୟ ମଧ୍ୟରେ ଷ୍ଟାର୍ଟ ହେବ 9 ତରଙ୍ଗ ସିନେ ଆୱାର୍ଡ଼, ଆପଣମାନେ ଏନ୍ଜୟ କରୁଥାନ୍ତୁ।